ନମସ୍କାର ସବିତା କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚିକେନ୍ ଦମ୍ ବିରିୟାନୀ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଭଲ ଲାଗିଲେ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ ପ୍ରଥମେ ଦମ୍ ବିରିୟାନୀ ତିଆରି କରିବା ପାଇଁ ବିରିୟାନୀ ମସଲା ତିଆରି କରିବା ପ୍ରଥମେ ଗ୍ୟାସ୍ରେ ଗୋଟିଏ କଢ଼େଇ ବସାଇଲି କଡ଼େଇ ଗରମ ହେବା ପରେ ସେଥିରେ ଦୁଇଟି ତେଜପତ୍ର ଗୋଟେ ଚାମଚ ଜିରା ଗୋଟେ ଚାମଚ ସାହାଜିରା ଆଠ ଦଶଟି ଗୁଜୁରାତି ଦୁଇଟି ଡାଲଚିନି ଚାରି ପାଞ୍ଚଟି ଲବଙ୍ଗ ସାତ ଆଠଟି ଗୋଲମରିଚ ଗୋଟିଏ ବଡ଼ ଅଳିଚ ଚାରି ପାଞ୍ଚଟି ଶୁଖିଲା ଲଙ୍କା ଗୋଟିଏ ଜାୟତ୍ରୀ ଇତ୍ୟାଦିକୁ ଦେଇଦେଲି ଦୁଇ ମିନିଟ୍ ପାଇଁ ଗରମ କରିନେଲି ଥଣ୍ଡା ହେବା ପରେ ସେଥିରେ ଅଧା ଚାମଚ ଲୁଣ ଓ ଗୋଟିଏ ଚାମଚ ହଳଦୀ ଦେଇ ଗ୍ରାଇଣ୍ଡ କରିନେଲି ଏବେ ଗ୍ୟାସ୍ରେ କରେଇ ବସେଇଦେଲି ସେଥିରେ ପ୍ରାୟ ଦୁଇଶହ ଗ୍ରାମର ତେଲ ଦେଲି ତେଲ ଭଲ ଭାବରେ ଗରମ ହେବା ପରେ କାଟି ରଖିଥିବା ପିଆଜକୁ ଦେଲି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ପିଆଜକୁ ଭାଜିଲି ଦଶ ପନ୍ଦର ମିନିଟ୍ ପରେ ପିଆଜ ବ୍ରାଉନ୍ କଲର୍ ହେବା ପରେ କଢ଼େଇରୁ ଛାଣିଦେଲି ଏଠାରେ ମୁଁ ବିରିୟାନୀ ପାଇଁ ପାଞ୍ଚଶହ ଗ୍ରାମ ଚିକେନକୁ ଭଲ ଭାବରେ ଧୋଇ ରଖିଛି ସେଥିରେ ପ୍ରଥମେ ସ୍ୱାଦ ଅନୁସାରେ ଲୁଣ ଦେଲି ଏକ ଫାଳ ଲେମ୍ବୁ ରସ ଦେଲି ଦୁଇ ଚାମଚ ଅଦା ରସୁଣ ପେଷ୍ଟ ଦେଲି ଦେଢ଼ ଚାମୁଚ ଲଙ୍କାଗୁଣ୍ଡ ଅଧା ଚାମଚ ହଳଦୀ ଗୁଣ୍ଡ ଅଧା ଚାମଚ ଧଣିଆ ଗୁଣ୍ଡ ଦେଢ଼ ଚାମଚ ବିରିୟାନୀ ମସଲା ଗୋଟିଏ ବଡ଼ ଚାମୁଚ ତେଲ ଦେଇ ଚିକେନକୁ ମିଶାଇ ନେଲି ଏବେ ସେଥିରେ ଚାରି ଚାମଚ ଦହି ଦେଲି ଭାଜି ରଖିଥିବା ପିଆଜ ଦେଲି କିଛି ଧଣିଆ ପତ୍ର ଓ ପୁଦିନା ପତ୍ରକୁ ଛୋଟ ଛୋଟ କାଟି ମିଶାଇଦେଲିଠାରେ ଚିକେନର ପରିମାଣ ଅନୁସାରେ ଆପଣ ପିଆଜ ଧଣିଆ ପତ୍ର ଓ ପୁଦିନା ପତ୍ର ବ୍ୟବହାର କରିବେ ଚିକେନକୁ ମ୍ୟାରିନେଟ୍ କରିବା ପରେ ଗ୍ୟାସ୍ରେ ପୁଣି କରେଇ ବସାଇ ଦେଲି ଦୁଇଟି ବଡ଼ ସାଇଜ୍ର ଆଳୁକୁ ତେଲରେ ଫ୍ରାଏ କରିନେଲି ଅନ୍ୟ ଏକ ଗ୍ୟାସ୍ ଚୁଲାରେ ମୁଁ ଭାତ ପାଇଁ ପାଣି ବସାଇଦେଲି ପାଣି ପୁରାପୁରି ଫୁଟିଗଲା ପରେ ସେଥିରେ ସବୁ ଗୋଟା ମସଲା ଓ ତେଜପତ୍ର ଦେଇଦେଲି ତାପରେ ଫାଳେ ଲେମ୍ବୁ ରସ ଦେଲି ସ୍ଵାଦ ଅନୁସାରେ ଲୁଣ ଦେଲି ଏବେ ବିରିୟାନୀ ଚାଉଳକୁ ପାଣିରେ ଢାଳିଦେଲି ହାଇ ଫ୍ଲେମ୍ରେ ଚାଉଳକୁ ଦଶରୁ ପନ୍ଦର ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେଲି ଏଇଟି ପରସେଣ୍ଟ ଭାତ ସିଝିଗଲା ପରେ ସେଥିରୁ ପାଣି ବାହାର କରିଦେଲି ଦେଖନ୍ତୁ ଏଠାରେ ମୋର ଭାତ କେତେ ସୁନ୍ଦର ହୋଇଛି ପୁରା ଖିଲାଖିଲା ହୋଇଛି বর্তমান গ্যাস রে চিকেন কষিনেবি সেপা প্রথমে কড়াই প্রায় দুই তিন চামচ দেশি ঘি দেি ঘিও গরম হওয়া পরে ম্যারিনেট করে রক্ষি থেকে চিকেনি গ্যাস র ফ্লেম মিডিয়মে রকি চিকেন পনেরো মিনিট পর্যন্ত কষিলি তাপরে সে ভাজি রকি আলুক মিশাইদে পুঁ পাঁচ মিনিট কষি পরে গ্যাস বন্ধ করেদে এবার দম দেবাই গোটি আলুমিনিয়ম পতলা নে ପ୍ରଥମେ ସେଥିରେ ଦୁଇ ଚାମଚ ଘିଅ ଦେଇଦେଲି ତା'ପରେ ଅଧା ଭାତକୁ ଏହିପରି ପତିିଲାରେ ଦେଇଦେଲି ତା ଉପରେ ଚିକେନକୁ ଲେୟାର କରି ଦେଇଦେଲି ଏବେ ଭଜା ପିଆଜକୁ ବୁଣିଦେଲି ତାପରେ ଧଣିଆ ପତ୍ର ଓ ପୁଦିନା ପତ୍ର ଦେଲି ବିରିୟାନୀ ମସଲା ଗୁଣ୍ଡ ବୁଣିଦେଲି ପୁଣି ତା ଉପରେ ଭାତ ଦେଲି ଏବେ ଆଳୁଗୁଡ଼ିକୁ ଦେଲି ଏହିପରି ପୁଣି ସବୁ ମସଲା ଦେଇ ଶେଷରେ କେଶର ମିଶା କ୍ଷୀର ଦୁଇ ତିନି ଚାମଚ ଦେଲି ଏବେ ଗ୍ୟାସ୍ରେ ଗୋଟିଏ ଲୁହା ତାୱା ବସାଇଲି ତା ଉପରେ ପତିଲା ବସାଇଦେଲି ଗୋଟିଏ ପ୍ଲେଟ୍ କଭର୍ କରି ତାପରେ ଗୋଟିଏ ଉଜନିଆ ଜିନିଷ ବସାଇଦେଲି ଦମ୍ ଦେବା ପାଇଁ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଯଦି ଆପଣ ଏବେ ଯାଏଁ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆପଣଙ୍କ ଭଲ ପାଇବା ମୋତେ ନୂଆ ନୂଆ ରେସିପି ବନାଇବା ପାଇଁ ପ୍ରେରଣା ଯୋଗାଇବ ଅଠରରୁ କୋଡ଼ିଏ ମିନିଟ୍ ପରେ ବିରିୟାନୀ ରେଡ଼ି ହୋଇଗଲା ଆପଣମାନେ ମଧ୍ୟ ଏହିପରି ଘରେ ଦମ୍ ବିରିୟାନୀ ତିଆରି କରନ୍ତୁ ଗରମ ଗରମ ସମସ୍ତଙ୍କୁ ସର୍ଭ କରନ୍ତୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ ଆଜି ପାଇଁ ରହୁଛି ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ ଜୟ ଜଗନ୍ନାଥ ଥ୍ୟାଙ୍କସ୍ ଫର୍ ୱାଚିଂ